ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଗୋଟିଏ ପଦ୍ୟ ପଢ଼ିବା। ସେ ପଦ୍ୟଟିର ନାଁ ହେଉଛି ସନ୍ଧ୍ୟା। ସେ କବିତାଟି ପଢ଼ିବା ପୂର୍ବରୁ ଆମେ ସେ କବିତାର କବିଙ୍କ ବିଷୟରେ କିଛି ଜାଣିବା। ସେ କବିତାର କବି ହେଉଛନ୍ତି ମଧୁସୂଦନ ରାଓ, ଯାହାଙ୍କର ଜନ୍ମ 1853 ମସିହା ଜାନୁଆରୀ ମାସ 19 ତାରିଖରେ ପୁରୀଠାରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଥିଲା ଭାଗୀରଥି ରାଓ ଓ ମାଆଙ୍କ ନାମ ଥିଲା ଅମ୍ବିକା ଦେବୀ। ସିଏ ବହୁତ ଗୁଡ଼ିଏ ଉପାଦେୟ ପୁସ୍ତକ ଲେଖି ଯାଇଛନ୍ତି। ତୁମେ ଯେତେବେଳେ ବିଦ୍ୟାରମ୍ଭ କଲ, ବିଦ୍ୟାରମ୍ଭ ସମୟରେ ଯେଉଁ ଛବିଳ ବଧୁ ବର୍ଣ୍ଣବୋଧ ବହିଟି ପଢ଼ିଥିଲ, ସେଇଟା ହେଉଛି ତାଙ୍କର ଗୋଟିଏ ଅନବଦ୍ୟ ସୃଷ୍ଟି। ଏହା ଛଡ଼ା ମଧୁସୂଦନ ଗ୍ରନ୍ଥାବଳୀ ମଧ୍ୟ ରହିଛି। ତା ଛଡ଼ା ଆଉ ଯାହା କିଛି ଉପାଦେୟ ପୁସ୍ତକ ଅଛି, ତୁମେମାନେ ଯେତେବେଳେ ଉପର ଶ୍ରେଣୀକୁ ଯିବ ସେତେବେଳେ ତାକୁ ତୁମେ ଜାଣିବାକୁ ପାଇବ। ଆମେ ବର୍ତ୍ତମାନ ସେ କବିତାଟିକୁ ପଢ଼ିବା। ପ୍ରଥମେ ମୁଁ ସେ କବିତାଟିକୁ ପଢ଼ିବି, ତୁମେ ମନ ଦେଇକରି ତାକୁ ଶୁଣ। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେ ବାସେ କରିଲେ ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରସେ ଏବେ ମୁଦିବେ ନୟନ। ପିଲାମାନେ, ମୁଁ ଏବେ ଗୀତଟିକୁ ବୋଲି ସାରିଲି। ଏବେ ମୁଁ ଆଗ ବୋଲିବି, ତୁମେମାନେ ମୋ ପଛରେ ବୋଲିବ।